ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସେଥିପାଇଁ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ତେବେ ଆମେ ବର୍ତ୍ତମାନ ବାସୁଦେବପୁର ବ୍ଲକରେ ବେତଡ଼ା ଠାରେ ଥିବା କଚେରୀ ଯେଉଁ ଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ରହିଛୁ, ସେଠାକାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ପୂଜାର୍ଚ୍ଚନା ମାଙ୍କର ଜାରି ରହିଛି। ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯେହେତୁ ଚନ୍ଦ୍ରଗ୍ରହଣ ଆଗକୁ ରହିଛି ସେଥିପାଇଁ ମାଙ୍କର ପୂଜାର୍ଚ୍ଚନାରେ କିଛି ପରିବର୍ତ୍ତନ କରାଯାଇଛି। ମାଙ୍କର ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ବର୍ତ୍ତମାନ ଜାରି ରହିଛି। ତେବେ ଆମେ ଯେଉଁ ପୂଜକ ରହିଛନ୍ତି, ଆମେ ତାଙ୍କ ପାଖରୁ ମତାମତ ନେବା କେମିତି କ'ଣ ବର୍ତ୍ତମାନ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମର ବିରଜା ପାଞ୍ଜି ମତ ଅନୁସାରେ ଚନ୍ଦ୍ରଗ୍ରହଣ ଆଜି ରାତ୍ର 1:40 to 2:24 ମଧ୍ୟରେ ହେବ, କିନ୍ତୁ 1:40 ପୂର୍ବରୁ ଆମର ସମସ୍ତ ନୀତିକାନ୍ତି ମାଙ୍କର ଶେଷ ହେବ। ବର୍ତ୍ତମାନ ଆମର ସନ୍ଧ୍ୟା 6:45 ଘଟ ନିମଜ୍ଜନ ହୋଇ ଘଟ ସ୍ଥାପନ କରାଯାଇଛି। ତାପରେ ଆମର ଗଣେଶ ଆଦି ଘଟମଣ୍ଡଳ ପୂଜା ଏବଂ ନାରାୟଣଙ୍କର ଘଟ ପୂଜା ଏବଂ ବର୍ଦ୍ଧନୀ ଘଟ ପୂଜା ଆଉ କୁଣ୍ଡ ସଂସ୍କାର ଆଉ ହୋଇସାରି ଆମର ମହାଲକ୍ଷ୍ମୀଙ୍କର ନ୍ୟାସ ଚକ୍ଷୁଦାନ ପ୍ରାଣପ୍ରତିଷ୍ଠା ସରିସାରିଛି ଏବଂ ଚଣ୍ଡୀପାଠ ବର୍ତ୍ତମାନ ଚାଲୁ ରହିଛି। ଏ ଚଣ୍ଡୀପାଠ ପରେ ପରେ ଆମର ଭୋଗ ଆରତୀ ପୁଷ୍ପାଞ୍ଜଳି ହୋଇ 1 ପୂର୍ବରୁ ଆମେ ମଣ୍ଡପ ଛାଡ଼ିବୁ ଆଉ ପୂଜା ଆଜି ପାଇଁ ଆଜିର ନୀତିକାନ୍ତି 1 ସୁଦ୍ଧା ଆମର ସରିବ। ଆସନ୍ତାକାଲି ପୁଣି ମାଆଙ୍କର ବିଧିବିଧାନରେ ମହାସ୍ନାନ କରି ଆସନ୍ତାକାଲି ପୁଣି ଯେଉଁ ପ୍ରକାର ଆମର ପୂଜା ହୁଏ ନିତିଦିନ, ସେହିଭଳି ପୂଜା 13 ଦିନ ମଧ୍ୟ ଚାଲୁ ରହିବ। ଆମେ ସେଥିପାଇଁ ଆମେ 3 ଜଣ ବ୍ରାହ୍ମଣରେ ଯେଉଁ କାମ କରୁଥିଲୁ ପ୍ରତିବର୍ଷ, ଏବର୍ଷ ଆମେ ବ୍ରାହ୍ମଣ 5 ଜଣ କରିଛୁ ମଣ୍ଡପ ପାଇଁ, ଆଉ 2 ଜଣ ବ୍ରାହ୍ମଣ ଏକ୍ସଟ୍ରା କରି ଆମେ ପୂଜାଟାକୁ କିଛି ପୂଜା ଆମେ ବିନା ମାଇକ୍ରେ କରୁଛୁ। ସେଥିପାଇଁ ଆମେ ଭାବୁଛୁ ସବୁ ପୂଜା ଆମେ ସାରିଦେମୁ 1 ସୁଦ୍ଧା। ଭକ୍ତଙ୍କ ପାଖରୁ ଆମେ ମତାମତ ନେବା, ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି ଆଉ କେମିତି କ'ଣ ସବୁ ପ୍ରସ୍ତୁତ କରାଯାଇଛି, ଯେହେତୁ ଚଳିତ ବର୍ଷ 5ଟି ମଣ୍ଡପରେ ମାଆ ପୂଜା ପାଉଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା ହୋଇଛି ଆଉ କମିଟି ତରଫରୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ଯେଉଁ କିଛି ସମୟ ପରେ ଚନ୍ଦ୍ରଗ୍ରହଣର ଯେଉଁ ରହିଛି, ସେତିକି ଭିତରେ ଆପଣଙ୍କର ପୂଜା କେମିତି କ'ଣ ସୁରୁଖୁରୁରେ ସରିବ? ଆମର ତ ଆଉ କିଛି ସମୟ ପରେ ପୂଜା ଆମେ ନିଶ୍ଚିତ ସମାପନ ହେବ। କମିଟି ତା ପାଇଁ ପୁରା ଆମର ଯେଉଁ ପୂଜକ ଅଛନ୍ତି ତାକୁ ପୁରା ସହଯୋଗ କରୁଛନ୍ତି। ଆମର ଯେଉଁ ଓଁ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ କଚେରୀ ପଡ଼ିଆ ବେତଡ଼ା ସ୍ୱତନ୍ତ୍ର ଯାତ୍ରୀମାନଙ୍କ ପାଇଁ, ମହିଳା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି। ଆପଣ ଦେଖୁଛନ୍ତି ଆମେ ସିସି କ୍ୟାମେରା ବ୍ୟବସ୍ଥା କରୁଛୁ, ଆମର କଣ୍ଟ୍ରୋଲ ରୁମ୍ ଅଛି, ପ୍ରଶାସନ ମଧ୍ୟ ଆମ ସହିତ ପୁରା ଜଡ଼ିତ। ଆଜି ଆମେ ସନ୍ଧ୍ୟା 6 ସମୟରେ ଆମର ପ୍ରଶାସନ ଅଧିକାରୀ ଅଛନ୍ତି, SDPO ବାସୁଦେବପୁର, IIC ବାସୁଦେବପୁର ଲୋପାମୁଦ୍ରା ନାୟକ, ଆଉ ଆମର ଅଛନ୍ତି SDPO ସୌରଭ ଉତ୍ତା, 2 ପ୍ରଶାସନ ଅଧିକାରୀ ଆମର ଆଜି ମଣ୍ଡପ ଫିତା କାଟି ଉଦ୍ଘାଟନ କଲେ। ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଯେ ଆମ ପ୍ରତି ତାଙ୍କର ଭଲ ପାଇବା ଅଛି। ଦ୍ୱିତୀୟରେ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଆମର ମୁଖ୍ୟ ରାସ୍ତା ଜାମଝାଟରୁ ଧାମରା ଆଇରନ୍ ଟ୍ରକ୍ କେମିତି ଦିନ 4 ରାତି 1, ସକାଳୁ 5 ସକାଳ 7 ପର୍ଯ୍ୟନ୍ତ ବନ୍ଦ ରହିବ, ସେ ବ୍ୟବସ୍ଥା ଚାଲିଛି। ଏବଂ ଫୋର୍ସ ମଧ୍ୟ ଆସି ରହିଗଲେଣି, ଆଉ ପୋଲିସ ପୋଷ୍ଟ ମଧ୍ୟ କରିଦିଆଯାଇଛି। ରାଜ୍ୟ ବାହାରୁ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ତାଙ୍କ ପାଇଁ ଆମେ ବିଶେଷ ସୁରକ୍ଷା ଦେଇଛୁ। ଆମ କମିଟି ତରଫରୁ 30 ଜଣ ପିଲା ନିୟୋଜିତ କରିଛୁ ଯେ ସେମାନଙ୍କୁ ଟୋଟାଲ ଆମେ ସୁରକ୍ଷା ଦେବୁ। ଆଉ ଅସ୍ଥାୟୀ ସାଇକେଲ ଷ୍ଟାଣ୍ଡ ମଧ୍ୟ ପାର୍କିଂ ବ୍ୟବସ୍ଥା କରେ, ଗାଡ଼ି ମଟର ଯେଉଁ ରାଜ୍ୟ ବାହାରୁ ଆସି କରାଯାଇଛି। ଏହିପରି ପ୍ରକାର ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଆମେ ରଖିଛୁ ଏବଂ ପାଇଖାନା ବ୍ୟବସ୍ଥା ରଖିଛୁ, ୟୁରିନାଲ ରଖିଛୁ, ପିଇବା ପାଣି ରଖିଛୁ, ପ୍ରତ୍ୟେକ ଦିନ ବ୍ଲିଚିଂ ପଡ଼ି କେମିତି ସଫା ହେବ, ପରିବେଶ ସୁରକ୍ଷିତ ରହିବ ସେ ପାଇଁ ମଧ୍ୟ ଧ୍ୟାନ ଦେଇଛୁ। ଏବଂ ପାଖରେ ମେଡ଼ିକାଲ ଆମର ଡକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମୁହୂର୍ତ୍ତରେ ଆମକୁ ସହଯୋଗ କରିବେ। ବହୁତ ଧନ୍ୟବାଦ ଦେବି ଆମର ଅଛନ୍ତି ଯେ ଡକ୍ଟର ବେତରା ମେଡ଼ିକାଲ ଅଫିସର ଅଛନ୍ତି ପୂଜା ଲହା ମ୍ୟାଡ଼ାମ, ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ସହଯୋଗ କରିବେ। ପାର୍ଶ୍ୱମୂର୍ତ୍ତି ଭାବରେ ରଖିଛୁ, ମାର୍କଣ୍ଡେ ଉଦ୍ଧାର ରଖିଛୁ, ଗୋଟେ ପୌରାଣିକ ମତକୁ ଆଣିଛୁ ଲୋକଙ୍କୁ ଧୀରେ ଧୀରେ ପୌରାଣିକ ମତ ଏତେ ଲୋକ ଭୁଲୁଛନ୍ତି, ଆମେ ତାକୁ ଆମ କମିଟି ତରଫରୁ ଆମେ ତାଙ୍କୁ ସମସ୍ତଙ୍କୁ ମନେ ପକାଇ ଦେଉଛୁ, ସମସ୍ତେ ଖୁସି ହେଉଛନ୍ତି। ତାପରେ ତ ଆମର ଜଗନ୍ନାଥ ଲକ୍ଷ୍ମୀ ଅଛନ୍ତି, ଆଉ ଟେଣ୍ଟ ମଧ୍ୟ ଆମେ କରିଛୁ, ବିଭିନ୍ନ ମଡ଼େଲିଂ କରିଛୁ, ଟେଣ୍ଟକୁ କରିଛୁ। ତାର କାରଣ ସମସ୍ତେ ନୂଆ ପ୍ରକାର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ପ୍ରାଧାନ୍ୟ ଦେଇଛୁ।
निश्चित भाव चलित बर्ष बेतड़े पांचटी मंडप माँ पूजा पाँच वर्तमान जेहेतु चंद्रग्रहण को मात्र किसी समय बाकी रही से माँ को पूजा जोरसोर से आरंभ होमि खूब शीघ्र चंद्रग्रहण पूर्व पूजा सर से पूजक मैंने समस्त पूजार व्यस्त आज कहवाक जावा जो लक्ष्मी पूजापी जो भाव प्रस्तुति करमिटी तरफ व्यापक भाव प्रस्तुति करो लोक मानड़ी लक्ष्य कर जो अस्थायी यूरिनाल पाखु आरंभ कर कि स्काउट पिला दायित्व दि जाएगी केमी सुरखुरी में भक्त मैंने आसवे माँ का पाखे दर्शन करेंगे आउ माँ का पाखे सुरक्षित भाव घर को फेर बासुदेवपुर प्रशांत दास अर्गस न्यूज। जदि आपंक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु ना।